ମୁଁ ଶ୍ରୀ ସୁବ୍ରତ କୁମାର ବେହେରା ପ୍ରାଥମିକ ବିଦ୍ୟାଳୟ ଭଇଁରୀ ବ୍ଲକ କଲମପୁର ଜିଲ୍ଲା କଳାହାଣ୍ଡି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଏକ ଶିକ୍ଷାଦାନ ଦେବାକୁ ଯାଉଛି। ସମସ୍ତଙ୍କୁ ସ୍ୱାଗତ। ଆଜି କରୋନା ମହାମାରୀ ଯୋଗୁଁ ଆମେ ସମସ୍ତେ ଘରେ ରହି ପାଠ ପଢ଼ୁଛେ, ତେଣୁ ସମସ୍ତେ ହାତ ଧୋଇବା, ସଙ୍ଗରୋଧ ରଖିବା ଆଉ କରୋନା ମହାମାରୀକୁ ଆମେ ବିଜୟ ଲାଭ କରିବା। ଯାହା ହଉ ଆଜି ତୁମମାନେ ତୃତୀୟ ଶ୍ରେଣୀ ଗଣିତର ଦେଖିବ କାର୍ଯ୍ୟପଦ 19, ଆମେ ଦେଖିବା ଥିଲା ମିଶିଲା ହେଲା। ଥିଲା ମିଶିଲା ହେଲା ଏ ବିଷୟରେ ଆମେ କିଛି ପାଠ ଶିଖିବା। ମନ ଧ୍ୟାନ ଦେଇ ଦେଖ ଭିଡ଼ିଓଟାକୁ। ଯାହା ଯଦି ତୁମର ଅସୁବିଧା ହେବ ସାଙ୍ଗେ ସାଙ୍ଗେ ତୁମେ ପଚାରିବ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆମର ସମସ୍ତଙ୍କର ତ ନମ୍ବର ଅଛି, ତୁମେ ପଚାରିପାରିବ। ଦେଖ ଥିଲା ମିଶିଲା ହେଲା ମାନେ କେତେ ଥିଲା ସେଇଠି କେତେ ମିଶିଲା, ଆଉ ଆଗ ଯାହା ଥିଲା ସେଇଠି ଯେଉଁ ନୂଆ ମିଶିଲା ମିଶିକିରି କେତେ ହେଲା। ଯେମିତିକି ଗୋଟେ ଆମେ ଉଦାହରଣରେ ନେବା, ଗୋଟେ ଗଛ, ତୁମ ବଗିଚାରେ ଗଛ ଲଗେଇଛ, ଆମ୍ବ ଗଛ ଲଗେଇଛ। ପୁରୁଣା ଗଛ ଆମ୍ବ ଗଛ ତୁମ ଜେଜେବାପା ଅମଳରୁ କି ବାପା ଅମଳରୁ 3ଟା ଥିଲା। ତମେ ନିଜେ ଆମ୍ବ ଗଛ ଆଉ 4ଟା ଲଗେଇଲ ନୂଆ ଗଛ, ହେଲେ ପୁରୁଣା ଗଛ ଥିଲା କେତେଟା? 3ଟା। ତମେ ନୂଆ ଗଛ ଲଗେଇଲ କେତେଟା? 4ଟା। ମିଶିକିରି କେତେ ହେଲା? ହେଲେ ଥିଲା 3, ମିଶିଲା 4, ହେଲା କେତେ କହିଲ? କେତେ କହିଲ ତୁମେ? 7 ହେଲା। କେତେ ହେଲା? 7 ହେଲା। ଧନ୍ୟବାଦ। ତ ସେଇଭଳିଆ ତୁମେମାନେ ନିଜେ ନିଜେ ତୁମର ପରିବେଶରେ ଥିବା ବିଭିନ୍ନ ମାଟି ଗୋଳି, ଫୁଲ, ପତ୍ର, ଫଳ, ଦିଆସିଲି କାଠି, ଡଟ୍ ପେନ୍ ଗୁଡ଼ାକ ସରିଲା। ଡଟ୍ ପେନ୍ ତୁମେ ଯଦି ରଖିଛ କି ପେନସିଲ୍ ରଖିଛ, ଗଛ ତୁମର ପରିବେଶରେ କେତେଟା ଗଛ ତୁମ ବଗିଚାରେ ଅଛି, ଏଇସବୁ ଦେଖିକିରି ତୁମେ କହିବ। ପ୍ରଥମରେ କହ, ତୁମେ ନିଅ। ତୁମେ କାଠି ବିଡ଼ା ଦେଖିଛ, କାଠି ବିଡ଼ା ସଂଗ୍ରହ କରିବ, ନହେଲେ ଦିଆସିଲି କାଠି ଦେଖିବ, ରଖ ଗୋଟେ ପାଖରେ। ମୁଁ ଯେଉଁ ସଂଖ୍ୟା କହୁଛି ସମସ୍ତେ ସେଇଭଳିଆ ଗୋଟେ ଗୋଟେ ଜାଗାରେ ସାବଧାନ ହୁଅ ଆଉ ରଖ। 12ଟା କାଠି ରଖ ଗୋଟେ ପାଖରେ। ରଖିଲ, ଗଣିଲ 12 ମାନେ କେତେଟା 10, କେତେଟା 1 ଅଛି? 10ଟା ଥିବ। 10 ଅଛି ଗୋଟେ, 10 ଆଉ ଯୋଗ 2, 12ଟା। 12 କରିକି ରଖିଲ, ଗଣିଲ। ଆଉ ଗୋଟେ ଜାଗାରେ ରଖ, 15ଟା ରଖ। ଆଉ ଗୋଟେ ଜାଗାରେ 15ଟା ରଖ। ରଖିଲ, ଗୋଟେ ଜାଗାରେ ରହିଲା 12, ଆଉ ଗୋଟେ ଜାଗାରେ ରହିଲା 15। ଆଚ୍ଛା, 12 କେତେ 10 କେତେ 1 ହେଲା? ଯେଉଁ କାଠି ଅଛି 12ଟା ଗଣିଲ, କେତେଟା 10 କେତେ 1 ଗଣିଲ? 1 2 3 4 କରି ଗଣିଲ, କେତେ ହେଲା? 1 10 2 1 ହେଲା। 12ଟା କାଠି ଯେଉଁ ଥିଲା ଦେଖିଲ ଯେ 1 10 2 1। ଆଉ ଗୋଟେ ପଟେ ଗଣିଲ 15ଟା ଯେଉଁ ଅଛି, କେତେ 10 କେତେ 1 ହେଲା? 1 2 କରି ଗଣିଲ, 1 10 ଆଉ କେତେ ହେଲା? 5 1। ଏଇଠି 12ରେ ହେଲା 1 10 2 1, ପରେ ଯେତେ କାଠି ଆଣିଲ ସେଇଟା ହେଲା 1 10 5 1। ହେଲେ ଆଗ ଥିଲା କେତେ? 1 10 2 1 ହେଲା। ଆଉ ମିଶିଲା କେତେ? ସେଇଠି 2ଟା ମିଶେଇଲ, ମିଶିଲା ସେଇଠି 1 10 5 1। ଥିଲା 1 10 2 1, ମିଶିଲା 1 10 5 1 ହେଲା। ହେଲା କେତେ? ମିଶେଇଲ। ପ୍ରଥମେ ଥିଲା 1 10, ପଛେ ଆସିଲା 1 10, ମିଶିକରି ହେଇଗଲା କେତେ? 10 10 2ଟା 10 ମିଶିଗଲା 2 10 ହେଲା। ପ୍ରଥମରେ ଥିଲା ତୁମ ପାଖରେ କେତେ? 2 1, ଆଉ ମିଶିଲା କେତେ? 1
15ର 5 ଏକ ହେଲେ ମୋଟ କେତେ ହେଲା 2 10 7 ଏକ ତାକୁ ଆମେ କହିବା କେତେ 27 ହେଲେ 12 ଆଉ 15 ଥିଲା 12 ମିଶିଲା 15 ହେଲା କେତେ 27 ତ ଆମେ 12 ଆଉ 15 ମିଶାଣକୁ କହୁ ଯାହାକୁ ଯୋଗଫଳ କହୁ ମିଶିଲା ବୋଲି କହୁ ମିଶେଇ ଦେଲେ ହେବ 2 10 7 ଏକ 2 10 7 ଏକ ମାନେ କେତେ 27 27ରେ କେତେ 10 କେତେ ଏକ 2 10 7 ଏକ 12ରେ କେତେ 10 କେତେ ଏକ ଥିଲା 1 10 2 ଏକ ତା ଏଠି ମିଶିଲା କେତେ 15 କେତେ 10 କେତେ ଏକ 1 10 5 ଏକ ମିଶିକିରି ହେଲା କେତେ ହେଲା 2 10 7 ଏକ ଏଇଭଳିଆ ତମେ ବିଭିନ୍ନ ପ୍ରକାର କାଠି ସଂଗ୍ରହ କରିବ ଏଇଟା 12 15 ହେଲା ସେଭଳିଆ ତମେ ଆଉ ବିଭିନ୍ନ ପ୍ରକାର କରିବ ସେଇଟା କରିପାରିବ ତମେ ନିଜେ ସାଙ୍ଗମାନଙ୍କ ସହିତ ହେଲେ ତମେ ଚିହ୍ନିବ ସେମିତି ଦେଖ ମୁଁ ଦେଉଛି କେତେଟା ଜିନିଷ ତମେ କରି କରି ଅଭ୍ୟାସ କର ଆଉ ତମେ କେତେ 10 କେତେ ଏକ ହେଲା ସେଇଟା ମୋତେ କହିବ ଲେଖ ଗୋଟେ ଜାଗାରେ ଲେଖିନିଅ ଦେଖ 30 ଯୋଗ 17 ଏଇଟା ଭଲ କରି ଦେଖ ଦେଖିଲ ଭଲ କରି ଦେଖ 30 ଯୋଗ 17 ଥିଲା 30 ମିଶିଲା 17 ହେଲା କେତେ ହେଲା 30 ଯୋଗ 24 30 ଯୋଗ 24 ଥିଲା 30 ମିଶିଲା 24 ହେଲା କେତେ ଥିଲା 30 ମିଶିଲା 24 ହେଲା କେତେ ଆଉ ଲେଖିଲ 53 ଯୋଗ 20 ଥିଲା 53 ମିଶିଲା 20 ହେଲା କେତେ ଆଉ ଗୋଟେ ଲେଖିଲ ଥିଲା 50 ମିଶିଲା 16 ଅର୍ଥାତ୍ 50 ଯୋଗ 16 ହେଲା କେତେ ଲେଖିଲ ଆଉ ଗୋଟେ ଲେଖ ଥିଲା 34 ମିଶିଲା 20 ହେଲା କେତେ ଲେଖିଲ ପିଲାଏ ଲେଖିଲ ଆଚ୍ଛା ଆଉ ଗୋଟେ ଦେଖ ନା ଆଉ ଗୋଟେ ପ୍ରଶ୍ନ ଲେଖ ଦେଖିବ ମାନେ ଗୋଟିଏ ଫୁଲ ଡାଲାରେ 25ଟି ଫୁଲ ଆଉ ଗୋଟିଏ ଫୁଲ ଡାଲାରେ 17ଟି ଫୁଲ ଅଛି ହେଲା ଗୋଟିଏ ଫୁଲ ଡାଲାରେ 25ଟି ଫୁଲ ଆଉ ଗୋଟିଏ ଡାଲାରେ 17ଟି ଫୁଲ ଅଛି ଦେଖିଲ ଦୁଇଟି ଡାଳାର ମୋଟ କେତୋଟି ଫୁଲ ଅଛି ତମେ କରି ଦେଖାଇବ ଦୁଇଟି ଡାଲାରେ ମୋଟ କେତେଟି ଫୁଲ ଅଛି ପ୍ରଥମ ଡାଲାରେ 25ଟି ଫୁଲ ଦ୍ୱିତୀୟ ଡାଲାରେ 17ଟି ଫୁଲ ଏମିତି ମୋଟ କେତେଟି ଫୁଲ ଅଛି ତମେ କରିକରି ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ପଠାଇବ ଆଉ ଆସନ୍ତାକାଲି ତା ପର ସୋପାନକୁ ଆମେ ଯିବା ଆଉ ଭଲ ଭାବରେ ଘରେ ପଢ଼ ସଫାରେ ରହ ସମସ୍ତେ ଖୁସିରେ ରହ ଅଯଥା କାମରେ ଘରୁ ବାହାରିବନି ମନ ଦେଇକରି ପାଠ ପଢ଼ିବ ଆମେ ସମସ୍ତେ ଯେମିତି କରୋନା ମହାମାରୀରୁ ବଞ୍ଚିବା ପରିବାରକୁ ମଧ୍ୟ ସେଭଳିଆ ସମସ୍ତେ ସୁଖରେ ରହନ୍ତୁ ଆଉ ଆର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ହଉ ଧନ୍ୟବାଦ।